ସକାଳୁ ସକାଳୁ ମୁଁ ଯେତେବେଳେ ମୋ ଛାତକୁ ଚଢ଼ି ଆସିଲି ଦେଖିଲି ଛାତ ବଗିଚାରେ ବହୁତ ପ୍ରକାର ଫୁଲ ଫୁଟିଛି। ତେଣୁ ମୁଁ ତାଙ୍କୁ ସେସବୁକୁ ଆପଣଙ୍କୁ ଦେଖାଇ ଦେବାକୁ ଚାହୁଁଛି। ଦେଖନ୍ତୁ, ଲାଲ ରଙ୍ଗର ଦେଶୀ ଗୋଲାପ, ଇଏ ହେଉଛି ଅପରାଜିତା, ଟଗର ବି ଫୁଟିଛି। ଦେଖନ୍ତୁ, ଯେଉଁ ନାଗଚମ୍ପା ଗଛ ବହୁଳ ଭାବରେ ଫୁଟିଛି। ଏ ଯେଉଁ ଗଛ ପ୍ରବଳ ଫୁଲ ଫୁଟିଛି। ମନ୍ଦାର, 5 ପାଖୁଡ଼ିଆ ମନ୍ଦାର ରହିଲା। ତରାଟ କି କେରାଟ ଯେଉଁ କହନ୍ତି ଗଛ, ସେଥିରେ ଫୁଲ ଫୁଟିଛି। ଧଳା ଗୋଲାପ, ଇଏ ଗୋଟେ ପ୍ରକାର ଅନ୍ୟ କ'ଣ ଫୁଲ। ଏଠି ମଧ୍ୟ ରହିଛି ଅପରାଜିତା। ମଲ୍ଲି, ଆଷାଢ଼ ମଲ୍ଲି ଦେଖନ୍ତୁ, ବାସ୍ନା ଟିକେ କମିଯାଇଛି କିନ୍ତୁ ମଲ୍ଲି ଫୁଟିଛି। ଇଏ ଗୋଟେ ପ୍ରକାର ମନ୍ଦାର, ଇଏ ମନ୍ଦାର ଗଛ ଅଛି, ଛୋଲା ମନ୍ଦାର। ଆଉ ଏଠି ଧଳା ଅପରାଜିତା ଦେଖନ୍ତୁ, ଇଏ ଫୁଟିଛି, ଧଳା ଅପରାଜିତା। ଆଉ ଏପଟେ ମଧ୍ୟ କିଛି ଗଛ ରହିଛି, ସେଠି ଆପଣ ଦେଖିବେ ଏଠି କନିଅର, ଏସବୁ କୁଣ୍ଡରେ ହେଇଛି। ଇଏ ହେଲା ଥୋପା ମନ୍ଦାର, ଏ ମଧ୍ୟ ଗୋଟେ ପ୍ରକାର ମନ୍ଦାର। ଆଉ ଏସବୁ ଗନ୍ଧରାଜ, ଇଏ ଫୁଟି ନାହିଁ, ତା କଢ଼ ସବୁ ଝଡ଼ି ଯାଉଛି କିନ୍ତୁ ଫୁଟିବ। ତେଣୁ ଛାତ ବଗିଚାରେ ଏତିକି ଫୁଲ ଦେଖିଲା ପରେ ଆପଣ ନିଶ୍ଚୟ ଭାବରେ ଅନୁଭବ କରୁଥିବେ ଯେ ଆମକୁ ଆଉ ପୂଜା ପାଇଁ ଫୁଲ କିଣିବାକୁ ପଡ଼ୁନି। ତେଣୁ ଯେଉଁମାନଙ୍କ ପାଖରେ ଛାତ ଅଛି, ଘରର ଉପରେ ଛାତ, ସେଠି କିଛି କୁଣ୍ଡରେ ଯଦି ଫୁଲ ଲଗାଇଦେବେ ଆଉ ଫୁଲ ଗଛ ଲଗାଇବେ, ଆଉ ପୂଜା ପାଇଁ ଫୁଲର ଆପଣଙ୍କ ଆବଶ୍ୟକତା ନିଶ୍ଚିତ ଭାବରେ ପୂରଣ ହୋଇପାରିବ। ଆଉ ସବୁଦିନ ଯେଉଁମାନେ ବାଡ଼ି ଖଣ୍ଡେ ଧରି ୟା ଘର ତା ବାଡ଼ି ସକାଳେ ମର୍ଣ୍ଣିଂ ୱାକ୍ରେ ଯିବାକୁ ପଡ଼ୁଛି, ସେଇଥିରୁ ନିବୃତ୍ତ ରହିପାରିବେ।